ଶୁଣ ଆମେ ଗରିବ ବୋଲି ଆମକୁ କେହି ପଚାରୁନାହାନ୍ତି। ନା ଆମ ପାଖରେ ଟଙ୍କା ଅଛି ନା ପଇସା ଅଛି ନା ମାନ ସମ୍ମାନ ଅଛି, କିଛି ନାହିଁ। ଖାସ୍ ଏମିତି ହିଁ ଥାନ୍ତା ପୁଣି କିଛି ହେଲା ମୁଁ କେଉଁ ଜାଗାକୁ ଗୋଟେ ବୁଲି ଯାଇଥାନ୍ତି, ଆଉ ସେଇଠି ଅମିର ଖାନ ନହେଲେ ଶାହରୁଖ ଖାନ ଦେଖା ହେଇଥାନ୍ତା। ଆଉ ଦେଖା ହଉ ହଉ ସେ ମୋତେ କହିଥାନ୍ତା, ମୋ ନାଁ ଧରି ଡାକିକି ମୋତେ କହିଥାନ୍ତା ଭାଇ ଆସ। ଆଉ ସେ ମୋତେ କହିଥାନ୍ତା ତୁ କାହିଁ ଟେନସନ୍ ନେଉଛୁ, ମୁଁ ଆଜିଠୁ ତୋ ସାଙ୍ଗ। ଆଉ ସାଙ୍ଗ ହେଲା ପରେ ମୌକା ଗୋଟେ ଦେଖି ତାକୁ ଏଇ କଥା କହିଥାନ୍ତି, ସାଙ୍ଗ ଦେଖ ମୁଁ ତ ଗରିବ। ସେ ମୋତେ କହିଥାନ୍ତା ଆରେ ଭାଇ କାହିଁ ଟେନସନ୍ ନେଉଛୁ, ତୁ ଯେତେବେଳେ ମୋର ସାଙ୍ଗ ହେଇଛୁ ପଇସା ଯେତେ ସବୁ ମୋର ଟଙ୍କା ପଇସା ଅଛି ସବୁ ତୋର ନା, ମୋର ଯାହା ସବୁ ତୋର। ଆଉ ମୁଁ ଏ କଥା ଶୁଣି ବହୁତ ଖୁସି ହେଇଥାନ୍ତି। ପୁଣି ତାପରେ ମୌକା ଦେଖି ତାକୁ କହିଥାନ୍ତି ସାଙ୍ଗ ଚାଲୁନୁ ଆମ ଗାଁ ଆଡ଼େ ଟିକେ ବୁଲିକି ଆଇବା। ସେ ମୋତେ କହିଥାନ୍ତା ହଉ ଚାଲ, ମୋ ପାଖରେ ଯେତେ ସବୁ ଗାଡ଼ି ଅଛି ତୋତେ କେଉଁଟା ଭଲ ଲାଗ? ମୁଁ କହିଥାନ୍ତି BMW ମୋତେ ବହୁତ ପସନ୍ଦ। BMWରେ ବସିକି ଆମେ ଆମ ଗାଁକୁ ଯାଇଥାନ୍ତୁ। ପୁଣି ଆଉ ଗଲାବେଳେ ବାଟରେ ଲୋକମାନେ ମୋତେ ଦେଖିକି କହିବେ ପୁଣି ଏଇ ବାପରେ ବାପ ଏ କେତେ ବଡ଼ ଲୋକ ହେଇଗଲା, ଇଏ ତ ବହୁତ ପଇସା କମେଇ ଦେଲା, ବଡ଼ ବଡ଼ ଲୋକ ସହିତ ମିଶୁଛି। ଆଉ ମୋ ପଛରେ ପଛରେ ଆସି କହିଥାନ୍ତେ ଭାଇ ସାଙ୍ଗ ଗୋଟେ ଅଟୋଗ୍ରାଫ ଦେଉନ। ମୁଁ କହିଥାନ୍ତି ଏଇ ନାଇଁ ନାଇଁ ମୁଁ ବିଜି ଅଛି।